निर्भया गणदुष्कर्म मामलें मृत्युदंड कायम तीन दोषी रिव्यु पिटिशन खारज कले सुप्रीमकोर्ट कहिले पुनर्विचार पर भीति ना दंडर बर्तवा को क्यूरेटिव प्ली राजक्षमा ही विकल्प जड़े भाई आईपीएस ऑफिसर अन्य जड़े भाई आतंकवादी बंधुक धरला जम्मू काश्मीर युवक हिजबुल मुजाहिदीन में सामिल है शमसुल हक मेंगनु महाराष्ट्र सह मुंबई में लगाण वर्षा जनजीवन अस्तव्यस्त आगक प्रबल वर्षा नहीं चेतावनी जारी कला पानीपाग विभाग समुद्र में हाई टाइड नहीं सतर्कता स्कूल कॉलेज छुट्टी ମ୍ୟାରେଜ ଫଟୋସୁଟ୍ ବେଳେ ଘଟିଲା ଦୁର୍ଘଟଣା ବରକନ୍ୟାଙ୍କ ଉପରେ ଆକାଶରୁ ଖସିଲା ବିପଦ ଅଳ୍ପକେ ବର୍ତ୍ତିଲେ ନବବିବାହିତ ଯୋଡ଼ି ଆସିଗଲା ଉଡନ୍ତା ଛତା ହାତରେ ଧରିବେନି ପାଇବେ ଖରା ବର୍ଷାରୁ ମୁକ୍ତି ଛତାରେ ଲାଗିଛି ଡ୍ରୋନ୍ ଏବଂ ସେନ୍ସର नमस्कार फोकस पॉइंट को स्वागत करुछि म अविनाश षडंगी आसीबा संपूर्ण खबर को फासी खुंटरे ही झुलिबे निर्भया गणदुष्कर्म एवं मृत्यु मामलार दोषी मामलें पूर्वर दोषी सब्यस्त हो मृत्यु दंडादेश पाई सारिथिबा तीन अपराधी रिव्यू पिटिशन खारज कर देइछंती सुप्रीमकोर्ट आउ जणे अपराधी रिव्यू पिटिशन दाखल कर नथिले आज सुप्रीमकोर्ट प्रधान विचारपति जस्टिस दीपक मिश्र नेतृत्वाधीन खंडपीठ तीन दोषी रिव्यू पिटिशन खारज कर देबा परे समानक पाखरे एबे दुईटी ही विकल्प रही समाने क्यूरेटिव पिटिशन दाखल करिपरिबे नहले राजक्षमा पाई राष्ट्रपति निकट रे द्वारस्थ हेबे फासी रे झुलिबे निर्भया बलात्कारी दोषी रिव्यू पिटिशन खारज कले सुप्रीम कोर्ट पूर्वरु तळ कोर्ट सुनाई थिले फासी दंडादेश बहुचर्चित 2012 दिल्ली गणदुष्कर्म मामलें निर्भया को मिलला न्याय सारा विश्व में चांचल्य सृष्टि करिथिबा निर्भया गणदुष्कर्म मृत्यु मामलें मृत्यु दंडादेश पाइथिबा तीन दोषी विनय मुकेश पवन का रिव्यू पिटिशन को खारज कर देइछंती सुप्रीम कोर्ट प्रधान विचारपति जस्टिस दीपक मिश्र विचारपति आर भनुमती और विचारपति अशोक भूषण को नहीं गठित खंडपीठ मामलार विचार कर चूड़ांत राय सुनाइछंती फळरे विरळरु विरळतम अपराध करिथिबा तीन दोषी फासी खुंटरे झुलिबा एक प्रकार निश्चित होइछि खंडपीठ कहिछन्ति दंडादेश उपरे पुनर्विचार करिबार कोनोसि यथार्थता नाही मामलार अन्यतम दोषी अक्षय कुमार सिंह रिव्यू पिटिशन दाखल करिनथिला तबे रिव्यू पिटिशन खारज हेबा परे दोषीक निकटरे एबे दुईटी विकल्प बाकी रहिछि क्यूरेटिभ पिटिशन भाबे पुनि थरे सेमाने सुप्रीम कोर्ट को द्वारस्थ होइ परिबे आउ सुप्रीम कोर्ट क्यूरेटिभ पिटिशन को खारज करि देले दोषी माने राष्ट्रपति निकट रे क्षमा आवेदन करी परिबे न्याय जस्टिस फॉर ऑल सबके लिए न्याय है सबके लिए न्याय होना चाहिए और इनके साथ अनजस्टिस हुआ है देश की एपेक्स कोर्ट से इन बच्चों के साथ पब्लिक प्रेशर पॉलिटिकल प्रेशर मीडिया प्रेशर में फैसला हुआ 2017 में 5 तारीख रे सबु चार दोषी मृत्यु दंडादेश कायम रखिथिले सुप्रीम कोर्ट ପରେ ଏମାନଙ୍କ ମଧ୍ୟରୁ ତିନି ଜଣ ଦଣ୍ଡାଦେଶର ପୁନଃ ସମୀକ୍ଷା ପାଇଁ ଆବେଦନ କରିଥିଲେ ଟ୍ରାଏଲ କୋର୍ଟ ଓ ଦିଲ୍ଲୀ ହାଇକୋର୍ଟଙ୍କ ଦଣ୍ଡାଦେଶକୁ ନ୍ୟାୟ ନାଁରେ ହତ୍ୟା ବୋଲି ଅଭିହିତ କରିଥିଲେ ତିନି ଅଭିଯୁକ୍ତ 2017 ମସିହା ନଭେମ୍ବର ମାସରେ ଅଭିଯୁକ୍ତଙ୍କ ରିଭ୍ୟୁ ପିଟିସନର ଶୁଣାଣି ପାଇଁ ରାଜି ହୋଇଥିଲେ ସୁପ୍ରିମକୋର୍ଟ ସୁପ୍ରିମକୋର୍ଟଙ୍କ ଚୂଡ଼ାନ୍ତ ରାୟକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି ଇସମେ ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ପରଫେକ୍ଟଲି ରାଇଟ୍ ହେଁ ଔର ଏସେ ମାମଲୋ ମେଁ ଇସ ତରହ କା ଜଜମେଣ୍ଟ ହମ୍ ସ୍ୱାଗତ କରତେ ହେଁ ପୁରା ଦେଶ ସ୍ୱାଗତ କରତା ହେଁ और सुप्रीम कोर्ट के इस तरह के जजमेंट से एक जो क्राइम करने वाले लोग हैं उनके लिए बहुत बड़ा लेसन है सुप्रीम कोर्ट ने डेथ पेनल्टी को अपहोल्ड करके देश की महिलाओं को बच्चियों को यह आशा दिलाई है कि वह उनकी इज्जत की मान रखेगा और ये जो बढ़ते हुए रेप की घटनाएं हो रही हैं इनको रोकने के लिए कड़क कानून को इम्प्लीमेंट करेगा सुप्रीम कोर्ट का राय को स्वागत कर निर्भया बापा माँ दंडादेश ने बेस खुशी थी उभय बहुत टाइम लग गया 6 साल से हम संघर्ष कर रहे हैं लेकिन देर से ही सही एक बार फिर निर्भया को सुप्रीम कोर्ट में इंसाफ मिला देश को पूरे देश को इंसाफ मिला
क्योंकि उस टाइम से हमारे साथ चाहे मीडिया से लेकर पूरे समाज के बच्चे बच्चियां सब लोग जुड़े हुए हैं, सब यही चाहते हैं कि निर्भया को जल्द से इंसाफ मिले। हम इस फैसले का स्वागत करते हैं, बड़े अच्छे नजर से हम देख रहे हैं कि जो कुछ हो रहा है अच्छा हो रहा है, सब कुछ हमारे फेवर में हो रहा है। लेकिन ये देखिए कि हम अकेले नहीं लड़ रहे हैं ना, हम तो सामने दिखते हैं कि जो माता पिता दिख रहे हैं, लेकिन हमारे वकीलों ने कितना मेहनत किया है ये हम नहीं बता पाएंगे। 2012 मसीहा डिसेंबर 16 तारीख रे राजधानी दिल्ली रे एक चलंता बस रे 23 वर्षिया मेडिकल छात्रीं को गण दुष्कर्म करा जाइथिला। बर्बरतार सबु सीमा टपि जाइथिला अपराधी। ए घटना जोगु लज्जित क्रोधित होइथिला देश, सृष्टि होइथिला जन आक्रोश, विदेश रे भी चांचल्य सृष्टि करथिला। ए घटना पीड़ितांकु प्रथमे एम्स रे भर्ती करा जाइथिला, परे अवस्था गुरुतर हेबारु तांकु चिकित्सा पई सिंगापुर स्थानांतर करा गला। सेठारे 2012 मसीहा डिसेंबर 29 तारीख रे आखि बुझिथिले पीड़िता। गण दुष्कर्म मामलें मोट 6 अभियुक्तंकु गिरफ्त करा जाइथिला। 6 अभियुक्तंक मध्यरु बस ड्राइवर राम सिंह जेल रे आत्महत्या करथिला। आउ जणे अपराधी नाबालक थिबारु ताकु बाल सुधार गृह को पठाई दिया जाइथिला। निर्भया गण दुष्कर्म और मृत्यु मामला रे देशव्यापी आक्रोश क्षोभ सृष्टि होइथिबारु तत्कालीन केन्द्र सरकार महिला विरोधी जौन हिंसा आईन को आहुरी कठोर करथिले। रिपोर्ट न्यूज 18 ओडिया। तबे सुप्रीम कोर्ट को राय परे एई तीन जण दोषी एवं जो पिशाच माने आईन रो फांकरु खसी जीवा पई चेष्टा करुछंती समान को लागी छि बड़ झटका। आउ सेपटे झटका लागी छि देशर उत्तर पूर्वांचल रे कर्तव्यरत जम्मू काश्मीर रो जणे आईपीएस अफिसर को, जे देश तथा देशवासी को सुरक्षा पई सर्वदा सजग। तांको ए झटका कोनोसे अपराधी दे नाहंती, बरन देइछंती तांकर निज भाई जे धरि नैछंती आतंकवादी को हात। आतंकवादी संगठन हिजबुल मुजाहिदीन रे शामिल होई आतंक रास्ता रे चलिबा को आरंभ करिछि आईपीएस अफिसर को भाई बुरहान सानी। बुरहान सानी अर्थात बुरहान द्वितीय मे मासरो निखोज थिबा जम्मू काश्मीर सोपियार बासिंदा शमसुल हक मेंगनु को आतंकवाद दुनिया रे मिलछि एइना। हाथरे AK-47 धरी शमसुल हक मेंगनुर ए फोटो जेतेबेले सोशल मीडिया रे जारी कला हिजबुल मुजाहिदीन सेतेबेले एक खबर पक्का होई गला जहाकु नै गत किछि दिन हला करा जाउथला आशंका। शमसुल हक मेंगनुक भाई आईपीएस अफिसर आउ एबे से नॉर्थ ईस्ट रे काम करुछंती। शमसुल रा भाईक देशभक्ति फळरे प्रथमे त शमसुल रा आतंकवादी हेबा खबर उपरे विश्वास सेउ नथिला, किंतु ए फोटो सबु किछि स्पष्ट करि दैछि। शमसुल हक मेगनु जम्मू काश्मीर सोपिया जिला रो बासिंदा। शमसुल हक काश्मीर विश्वविद्यालय रे पढुथिला, यूनानी मेडिसिन एंड सर्जरी रो छात्र थिला। प्रथमे मे 25 तारीख रे से आतंकवादी होइथिबा खबर आसीथिला। शमसुल हक मेगनु प्रथम नुहे जे उच्च शिक्षित हेबा सत्वे आतंकवाद दुनिया रे पाद रखिला। एहा पूर्वरु ता भळि अनेक लोक हिजबुल ओ इंडियन मुजाहिदीन रो आतंकवादी होइ सारिछंती। जदिओ एमानंकु निपात करबाकु सुरक्षाकर्मीक पक्षरु जारी रहिछि ऑपरेशन ऑल आउट, जहार प्रथम पर्याय रे 200 रु अधिक आतंकवादीकु देखा जाइथिला मृत्युर बाट। आउ एबे चलिछि द्वितीय पर्याय जेउथिरे आजि सकाळे कुपवाडा रे जणे आतंकवादीकु हत्या करिछंति सुरक्षाकर्मी। ब्युरो रिपोर्ट न्यूज 18 ओडिया। तबे मेंगलुरु रो बंधुकरु गुळी बरसुछि ना ता पूर्वरु ऑपरेशन ऑल आउट रे से सबुदिन पई ए दुनियारु आउट होई जाउची ता तो समय कहिबो, किंतु वर्तमान मुंबई रे कोप वर्षा करुची विपदर वर्षा। मुंबई रो प्राय अधिकांश स्थान पानी रे होउची उबुटुबु, लगाण वर्षा मायानगरी रे लगाई देछि ब्रेक, जलबंदी होइछंती हजार हजार लोक। सहर सौंदर्य बढ़ाए समुद्र, सही मायानगरी एबे पालोटी जाइछि समुद्र। आकाशरु बरसुछि विपद आउ रास्तारे छुटुछि बन्या जल, पानीरे अस्तव्यस्त मायानगरी, बड़ समस्यारे पड़िछन्ति मुंबईवासी। घरु नै रास्ता जाए सबुठि असहायतार चित्र, सबु स्थानरे जलबंदी स्थिति, थमि जाइछि मुंबईर लाइफलाइन, रास्ता जाम गोटिए परे गोटिए। देखन्तु समुद्र पालटिथिबा मायानगरीर विभिन्न अंचलर बेहाल अवस्था। बिक्रोली रे देखा जाउछि वर्षार विनाश लीला, पोखरी प्राय पालटी जाइछि रास्ता,
ଅସମ୍ଭାଳ ହେଉଛି ଜଳସ୍ରୋତ, ଆଉ ଲୋକେ ନିଜ ଜୀବନ ବଞ୍ଚାଇବାକୁ ବ୍ୟାକୁଳ। ଦେଖନ୍ତୁ ଘୋଡ଼ବନ୍ଦରରେ କେମିତି ପାଣିରେ ଖେଳଣା ଭଳି ଭାସୁଛି ଓଜନଦାର ଗାଡ଼ି। ଭୟଙ୍କରରେ ଭୟାବହ ଦୃଶ୍ୟ, ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି, ଯେଉଁଥିରୁ ପାର ପାଇବା ମୁସ୍କିଲ। ରେଳ ଷ୍ଟେସନରେ ବି ପ୍ରବଳ ଜଳସ୍ରୋତ। ସ୍ୟାଣ୍ଡହର୍ଷ୍ଟ ରୋଡ୍ ରେଳ ଷ୍ଟେସନରେ ପାଣିର ମାଡ଼ ସହିପାରିଲା ନାହିଁ ଏ କାନ୍ଥ। କିଙ୍ଗ ସର୍କଲରେ ସବୁକିଛି ପାଣିରେ ଭରପୁର, ଯେଉଁଠି ଦେଖିଲେ କେବଳ ପାଣି ଆଉ ପାଣି। ରାସ୍ତା ପାଲଟିଛି ପୋଖରୀ। ଏ ହେଉଛି ମୁମ୍ବାଇର ନାଲାସୋପାରା ଅଞ୍ଚଳ, ଏଠି ବି ଚାରିଆଡ଼େ ଆଣ୍ଠୁଏ ଉଚ୍ଚାର ପାଣି। ରେଳ ଧାରଣାରେ ପାଣି ଆଉ ପାଣି, ବର୍ଷା ପାଣିରେ ବଜାରର ହାଲ ବେହାଲ। ବର୍ଷା ଫଳରେ ଏମିତି ବିପର୍ଯ୍ୟସ୍ତ ଚିତ୍ର ସାନ୍ତାକ୍ରୁଜ, ସାୟନ ଓ ଅନ୍ଧେରିରେ ବି ଦେଖାଯାଉଛି। ବର୍ଷା ଆଗରେ ଲୋକେ ହୋଇଯାଉଛନ୍ତି ଅସହାୟ। ବର୍ଷାରେ ଯେମିତି ପୁରା ଠପ୍ ହୋଇଯାଇଛି ଥାନେ, ରେଳ ଷ୍ଟେସନ ଓ ଆଖପାଖରେ ଜମା ହୋଇଛି ବର୍ଷା ପାଣି, ପାଣିରେ ବୁଡ଼ି ଯାଇଛି ରେଳ ଧାରଣା। ସେପଟେ ଭିୱାଣ୍ଡିରେ ବର୍ଷା ପାଲଟିଛି ବଡ଼ ବିପଦ। ରାସ୍ତାରେ ଭରପୁର ପାଣି, ଦୁଇ ଚକିଆ ହେଉ କି ଚାରି ଚକିଆ, ସବୁକିଛି ପାଣିରେ ଉବୁଟୁବୁ। ପାଣିପାଗ ବିଭାଗ ଆଗକୁ ପ୍ରବଳ ବର୍ଷାର ଆଲର୍ଟ ଜାରି କରିଛି। ଏଥିସହ ଉଚ୍ଚ ଜୁହାର ଯୋଗୁଁ ସମୁଦ୍ର ପାଖକୁ ଯିବାକୁ ମନା କରାଯାଇଛି। ଏମିତି ସ୍ଥିତିରେ କହିବା ମୁସ୍କିଲ ସମୁଦ୍ର ପାଲଟିଥିବା ମୁମ୍ବାଇ କେବେ ଆଶ୍ୱସ୍ତିର ନିଶ୍ୱାସ ନେବ। ବ୍ୟୁରୋ ରିପୋର୍ଟ, News18 ଓଡ଼ିଆ। ତେବେ ମୁମ୍ବାଇରେ ବର୍ଷା ବିତ୍ପାତ ଭିତରେ ସାମ୍ନାକୁ ଆସିଛି ଏକ ହୃଦୟ ବିଦାରକ ଘଟଣା। ମୁମ୍ବାଇର କଲ୍ୟାଣ ଅଞ୍ଚଳରେ ପ୍ରବଳ ବର୍ଷା ସଡ଼କରେ ପାଣି ଭରିଦେଇଛି, ଫଳରେ ରାସ୍ତାରେ ଥିବା ଗାତକୁ ଲୋକମାନେ ଦେଖିପାରୁନାହାନ୍ତି, ଫଳରେ ଲୋକେ ବେଶ ସତର୍କତାର ସହିତ ଗାଡ଼ି ଚଳାଉଛନ୍ତି। ଏହି ସମୟରେ ଏକ ବାଇକ୍ ତଳେ ପଡ଼ିଯାଇଥିଲା, ଆଉ ବାଇକ୍ରେ ବସିଥିବା ମହିଳା ଜଣକ ଏକ ବସ୍ ଚକ ତଳକୁ ଆସିଯାଇଥିଲେ। କିଛି ସମୟ ପାଇଁ ଡ୍ରାଇଭର ଜଣକ ବସ୍କୁ ଅଟକାଇ ଦେଇଥିଲେ, ହେଲେ ପରେ ମହିଳାଙ୍କ ଉପରେ ବସ୍ ଚଳାଇ ପଳାଇ ଯାଇଥିଲା। ଘଟଣାସ୍ଥଳରେ ହିଁ ମହିଳାଙ୍କର ମୃତ୍ୟୁ ହୋଇଯାଇଥିଲା। ଚିତ୍ର ଦେଖିପାରୁଛନ୍ତି କିଭଳି ଭାବରେ ପ୍ରବଳ ବର୍ଷାରେ ବେହାଲ ହୋଇଯାଇଛି ମୁମ୍ବାଇ, ଏବଂ ଏ ଭିତରେ ଗାତ କେଉଁଠି ରହିଛି, ଖାଲ କେଉଁଠି ରହିଛି, ଖମା କେଉଁଠି ରହିଛି ତାହା ଦେଖା ହେଉନାହିଁ। ଏ ଭିତରେ ଏକ ବାଇକ୍ ଦୁର୍ଘଟଣାର ଶିକାର ହୋଇଛି। ବାଇକ୍ଟି ଖାଲରେ ପଡ଼ିଯାଇଥିଲା, ଏବଂ ସେ ଯୋଗୁଁ ବାଇକ୍ଟି ମଧ୍ୟ ତଳେ ପଡ଼ିଯାଇଥିଲା, ଏବଂ ସେଥିରେ ବସିଥିବା ମହିଳା ଜଣକ ପଡ଼ିଯାଇଥିଲେ, ଏବଂ ପଛରୁ ଆସୁଥିବା ବସ୍ଟି ତାଙ୍କ ଉପରେ ଚଢ଼ାଇ ପଳାଇ ଯାଇଥିଲା। ଏହି ହେଉଛି ସେହି ଦୃଶ୍ୟ, ଯେଉଁ ଦୃଶ୍ୟ ଅତ୍ୟନ୍ତ ହୃଦୟ ବିଦାରକ ବୋଲି କୁହାଯାଇପାରେ, କାହିଁକିନା ଗୋଟେପଟେ ପ୍ରାକୃତିକ ବିପର୍ଯ୍ୟୟ, ଅନ୍ୟପଟେ ଏଭଳି ଏକ ବିପଦ ମଣିଷର ଜୀବନ ନେଇଯାଇଛି। ସ୍ୱାଗତ। ବିବାହ ବନ୍ଧନରେ ଯୋଡ଼ି ହେବାକୁ ଯାଉଥିବା ସବୁ ପୁଅ ଝିଅଙ୍କର ନିଜ ବିବାହକୁ ନେଇ ଥାଏ ଖୁବ୍ ଉତ୍ସାହ। ଆଜିର ପୀଡ଼ିତ ବିବାହକୁ ନେଇ ସ୍ୱପ୍ନରେ ବିଭୋର, ଭୋଜି ଉତ୍ସବରୁ ନେଇ ଫଟୋ ସୁଟ୍ ଯାଏଁ ସମସ୍ତେ ଚାହୁଁଛନ୍ତି ନିଜର ବିବାହ ଉତ୍ସବକୁ ପୁରା ଫିଲ୍ମ କରିବାକୁ। ଅନେକ ଏଥିରେ ସଫଳ ବି ହୁଅନ୍ତି, କିନ୍ତୁ କେତେକଙ୍କ କ୍ଷେତ୍ରରେ ଏମିତି କିଛି ଘଟଣା ବା ଦୁର୍ଘଟଣା ଘଟିଯାଏ ଯାହା ଚକିତ କରିଦିଏ। ଠିକ୍ ଏମିତି ହୋଇଛି ଆମେରିକାର ଗୋଟିଏ ଯୋଡ଼ିଙ୍କ ସହିତ। ବିବାହ ପୂର୍ବରୁ ଫଟୋ ସୁଟ୍ କରିବା ବେଳେ କିଛି ଏମିତି ଘଟଣା ଘଟିଲା ଯାହାକୁ କେବେ ବି ଭୁଲି ପାରିବେନି ସେନି ଏବଂ ଲୁକାସ। ମ୍ୟାରେଜ ଫଟୋ ସୁଟ୍ ବେଳେ ଘଟିଲା ଦୁର୍ଘଟଣା, ବର କନ୍ୟାଙ୍କ ଉପରେ ଆକାଶରୁ ଖସିଲା ବିପଦ, ଅଳ୍ପକେ ବର୍ତ୍ତିଲେ ନବବିବାହିତ ଯୋଡ଼ି। ଆମେରିକାର ୱିସକନ୍ସିନ୍ ସହର, ଏ ସହରର ଗୋଟିଏ ମ୍ୟାରେଜ ଭେନ୍ୟୁରେ ଖୋଲା ପଡ଼ିଆରେ ଚାଲିଥିଲା ବିବାହ ଉତ୍ସବ। ଆତ୍ମୀୟ ଓ ସମ୍ପର୍କୀୟଙ୍କ ଗହଣରେ ବିବାହ ବନ୍ଧନରେ ଆବଦ୍ଧ ହେଉଥିଲେ ଲୁକାସ ଓ ସେନି। ପରଫେକ୍ଟ ୱେଡିଂ ପାଇଁ ଖୁବ୍ ମସ୍କୁଲ ଥିଲେ ଲୁକାସ ଆଉ ସେନି। ସବୁକିଛିର ଆୟୋଜନ ହୋଇଥିଲା ରାଜକୀୟ, କିନ୍ତୁ ହଠାତ୍ ଘଟିଲା କିଛି ଅଲଗା। ଗୋଟିଏ ଘଟଣା ଯାହାର କଳ୍ପନା ବି କେହି କରିନଥିଲେ।
ଚକିତ ହୋଇଗଲେ ଲୁକାସ ହୋସେନି। ଆପଣ ବି ଆଶ୍ଚର୍ଯ୍ୟ ହେଲେ କଣ ହେଲା, କିଛି ବୁଝିପାରିଲେ କଣ ହେଲା? ପୁଣି ଥରେ ଦେଖନ୍ତୁ, ଏଥର ବୁଝିଲେ। ଏ ନବବିବାହିତ ଯୋଡ଼ିଙ୍କ ଉପରେ ହଠାତ୍ ଭାଙ୍ଗି ପଡ଼ିଲା ଗଛ ଡାଳ। ଏବେ ଜାଣନ୍ତୁ କେମିତି ଓ କେତେବେଳେ ଘଟିଲା ଏ ଘଟଣା। ନିଜ ମ୍ୟାରେଜ୍ ଭିଡ଼ିଓର ଗୋଟିଏ ସେଗମେଣ୍ଟର ସୁଟିଂ କରୁଥିଲେ ଲୁକାସ ହୋସେନି। ମ୍ୟାରେଜ୍ ଭିଡ଼ିଓର ଗୋଟିଏ ପଟରେ ଗଛ ତଳେ ଥିବା ଏ ଚେୟାରରେ ବସିଲେ, ହାତରେ ଥିଲା ଡ୍ରିଙ୍କସ, ଖୁସିରେ ଗପୁଥିଲେ ନବବିବାହିତ ଯୋଡ଼ି। କିନ୍ତୁ ହଠାତ୍ ଉପରୁ ଶୁଭିଲା ଶବ୍ଦ। ଉପରକୁ ଚାହିଁବା କ୍ଷଣି ଭାଙ୍ଗି ଖସିଲା ଗଛ ଡାଳ। ଠିକ୍ ସେହି ସ୍ଥାନରେ ଯେଉଁଠି ବସିଥିଲେ ଏମାନେ, କିନ୍ତୁ କ୍ଷଣକ ପୂର୍ବରୁ ହିଁ ସେଠାରୁ ଉଠିଯାଇ ବଞ୍ଚିଗଲେ ଲୁକାସ ହୋସେନି। କାହାରି କିଛି କ୍ଷତି ହୋଇନାହିଁ। ଯଦିଓ ଏ ଘଟଣା ପରେ ବି ସେହି ଭାଙ୍ଗିଥିବା ଡାଳ ଭିତରେ ବସି ଫଟୋ ସୁଟ୍ କଲେ ଲୁକାସ ହୋସେନି। ତାଙ୍କ ବିବାହ ଉତ୍ସବ ବି ହସଖୁସିରେ ଶେଷ ହେଲା। ଗତ 30 ତାରିଖରେ ଘଟିଥିଲା ଏ ଘଟଣା। ଲୁକାସ ହୋସେନିଙ୍କ ବିବାହ ଉତ୍ସବରେ ସୁଟ୍ ହୋଇଥିବା ଭିଡ଼ିଓର ଗୋଟିଏ ଟିଜର ଗତ 3 ତାରିଖରେ ଫେସବୁକ୍ରେ ସେୟାର କରାଯାଇଥିଲା, ଯାହା ସୋସିଆଲ ମିଡିଆରେ ଏବେ ହୋଇଛି ଖୁବ୍ ଭାଇରାଲ। ବ୍ୟୁରୋ ରିପୋର୍ଟ, News18 ଓଡ଼ିଆ। ଆକାଶରୁ ବିପଦ ଖସିଲା, ସେମାନେ କିଛି କରିପାରିଲେନି, କିନ୍ତୁ ଆକାଶରୁ ବର୍ଷା ଖସିବ ଏବଂ ଛତାରୁ ଆପଣ ରକ୍ଷା ପାଇପାରିବେ ସେ ବର୍ଷାରୁ, କିନ୍ତୁ ସେ ଛତାକୁ ଆପଣଙ୍କୁ ଧରିବାକୁ ପଡ଼ିବନି। ଆପଣ ମୋତେ ପଚାରିବେ କେମିତି ବର୍ଷା ଏବଂ ଖରାରୁ ବଞ୍ଚିବା ପାଇଁ ଆପଣ ଛତାର ବ୍ୟବହାର ତ ନିଶ୍ଚିତ କରୁଥିବେ, ଏଥିରେ କିଛି ନୂଆ କଥା ନୁହେଁ। କିନ୍ତୁ ନୂଆ କଥା ଏହା ହେଉଛି ଯେ ଏବେ ଜାପାନରେ ଏକ ଏମିତି ଛତା ନିର୍ମାଣ କରାଯାଇଛି ଯାହାକୁ ଧରିବାର ଆବଶ୍ୟକତା ନାହିଁ, ନ ଧରି ଆପଣ ମୁଣ୍ଡ ଉପରେ ସେମିତି ଛତାକୁ ଉଡ଼ାଇ ପାରିବେ। ଇଏ କୌଣସି ଯାଦୁ ନା କିଛି ନଜରର ଭ୍ରମ? ଯିଏ ଦେଖିଲା ସେ ହେଲା ଆଶ୍ଚର୍ଯ୍ୟ। ଚକିତ ଆଉ ଚିନ୍ତିତ, ଆଉ ଯଦି ଆପଣ ବି ଆଶ୍ଚର୍ଯ୍ୟ ହେଉଛନ୍ତି, କିଛି ବୁଝିପାରୁନାହାନ୍ତି ଛତା କେମିତି ଉଡ଼ିପାରିବ, ତେବେ ଧ୍ୟାନର ସହ ଦେଖନ୍ତୁ ଏହି ଛତାର ଛୁମନ୍ତରକୁ। ଏହି ଉଡ଼ନ୍ତା ଛତାକୁ ଦେଖି ଏଯାଏ ଏତିକି ତ ଅନୁମାନ କରିନେଇଥିବେ ଯେ ଏ ବ୍ୟକ୍ତି ଏ ଛତାକୁ ଧରିନାହାନ୍ତି। ଏ ଛତା ଆପେ ଆପେ ଏ ବ୍ୟକ୍ତିଙ୍କ ମୁଣ୍ଡ ଉପରେ ଉଡ଼ୁଛି। ଏ ବ୍ୟକ୍ତି ଯୁଆଡ଼େ ଯାଉଛନ୍ତି, ଛତା ବି ଯାଉଛି ସିଆଡ଼େ, ବର୍ଷାରୁ ତାଙ୍କୁ ରକ୍ଷା କରୁଛି। ଏବେ ଅଧିକ ଚିନ୍ତିତ ହୁଅନ୍ତୁ ନାହିଁ, ଏବେ ଜାଣନ୍ତୁ ଏ ଉଡ଼ନ୍ତା ଛତାର ରହସ୍ୟ। ଡ୍ରୋନ୍ ସାହାଯ୍ୟରେ ଉଡ଼ୁଛି ଏ ଛତା। ସେନ୍ସର ମାଧ୍ୟମରେ ଛତା ମୁଣ୍ଡ ଉପରେ ଉଡ଼ୁଥାଏ, ସେନ୍ସର ଫଳରେ ହିଁ ଆଗ ପଛ ହେଉଥାଏ। ଏବେ ଜାଣନ୍ତୁ ଏ ଛତାର ନିର୍ମାଣ କରିଛନ୍ତି କିଏ। ଜାପାନର 80 ପାୱାର କମ୍ପାନୀ କରୁଛି ଏହି ଉଡ଼ନ୍ତା ଛତାର ନିର୍ମାଣ। 5 କିଲୋ ଓଜନର ଏହି ଛତା 5 ମିନିଟ୍ ଯାଏଁ ଉଡ଼ିପାରିବ। ତେବେ କାହିଁକି ଏମିତି ଉଡ଼ନ୍ତା ଛତାର ନିର୍ମାଣ କରାଯାଉଛି ସେ କଥା ବି ଜାଣିନିଅନ୍ତୁ। 2020 ଅଲମ୍ପିକ୍ ପୂର୍ବରୁ ଏହାର ବ୍ୟବହାରିକ ଉପଯୋଗ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ଛତାକୁ ଦେଖି ଆପଣ ଆଶ୍ଚର୍ଯ୍ୟ ନିଶ୍ଚିତ ହେଉଥିବେ, କିନ୍ତୁ ଆପଣଙ୍କୁ କହିଦେଉଛୁ ଏବେ ଏହି ଉଡ଼ନ୍ତା ଛତାରେ କେତେକ ଦୁର୍ବଳତା ବି ଅଛି। ଅଧିକ ଓଜନ ହୋଇଥିବାରୁ ଏହା ଅଧିକ ସମୟ ଯାଏଁ ଉଡ଼ିପାରିବ ନାହିଁ। ଧୀରେ ଧୀରେ ଚାଲିଲେ ମଣିଷ ସହ ଏହା ବୁଲିପାରିବ ନାହିଁ। ଜୋରରେ ପବନ ସହ ବର୍ଷା ହେଲେ ଏହା ଭିଜିବାରୁ ରକ୍ଷା କରିପାରିବ ନାହିଁ। ଡ୍ରୋନ୍ ଫଳରେ ଏହା ଉପରେ ଅନେକ ପ୍ରକାରର ଆଇନଗତ ପ୍ରତିବନ୍ଧକ ବି ଅଛି। ନିୟମକାନୁନ ଫଳରେ ଭବିଷ୍ୟତରେ ଯଦିଓ ଏହି ଚମତ୍କାର ଆବିଷ୍କାରର ଅଧିକ ବ୍ୟବହାରିକ ଉପଯୋଗ ହୋଇନପାରେ, କିନ୍ତୁ ବ୍ୟକ୍ତିଗତ ପରିସର ଓ କମ୍ପାନୀ ଭିତରେ ଏହାର ବ୍ୟବହାର ନିଶ୍ଚୟ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, News18 ଓଡ଼ିଆ।
ଓଡ଼ିଶାରେ ମିଳିବ ବିଶ୍ୱସ୍ତରୀୟ କ୍ୟାନ୍ସର ଚିକିତ୍ସା ସୁବିଧା। ଭୁବନେଶ୍ୱରରେ ନିର୍ମାଣ ହେବ ଅତ୍ୟାଧୁନିକ ମଲ୍ଟି ସ୍ପେଶାଲିଟି ଗ୍ରୀନ୍ଫିଲ୍ଡ ଟାଟା ମେମୋରିଆଲ ହସ୍ପିଟାଲ। ସବୁ ସରକାରୀ ମେଡିକାଲ କଲେଜରେ ରହିବ କ୍ୟାନ୍ସର ଚିକିତ୍ସା ସୁବିଧା। ଏଥିସହିତ ସବୁ ଜିଲ୍ଲା ହସ୍ପିଟାଲରେ କ୍ୟାନ୍ସର ନିରୂପଣ ବ୍ୟବସ୍ଥା ସହିତ ପ୍ରାଥମିକ ଚିକିତ୍ସା ସୁବିଧା ରହିବ। ଏଥିପାଇଁ 5 ବର୍ଷରେ ଖର୍ଚ୍ଚ ହେବ 1,000 କୋଟି। ଓଡ଼ିଶା ସରକାର ଏବଂ ଟାଟା ଗ୍ରୁପ୍ ଭିତରେ ସ୍ୱାକ୍ଷରିତ ଚୁକ୍ତିର ପ୍ରଥମ ଉପଦେଷ୍ଟା କମିଟି ବୈଠକରେ ଏହା ଉପରେ ଦିଆଯାଇଛି ଗୁରୁତ୍ୱ। ରାଜ୍ୟରେ ଉପଲବ୍ଧ ହେବ ବିଶ୍ୱସ୍ତରୀୟ କ୍ୟାନ୍ସର ଚିକିତ୍ସା ସୁବିଧା। ଏଥିପାଇଁ ତ୍ରିସ୍ତରୀୟ କ୍ୟାନ୍ସର ଚିକିତ୍ସା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ସଚିବାଳୟରେ ଆୟୋଜିତ କ୍ୟାନ୍ସର ନିରାକରଣ ଉପଦେଷ୍ଟା କମିଟିର ପ୍ରଥମ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁସାରେ 3 ପର୍ଯ୍ୟାୟରେ ଏହା କାର୍ଯ୍ୟକାରୀ ହେବ। L1 ପର୍ଯ୍ୟାୟରେ ଆଚାର୍ଯ୍ୟ କ୍ୟାନ୍ସର ହସ୍ପିଟାଲର ନବୀକରଣ ସହ ଭୁବନେଶ୍ୱରରେ ନିର୍ମାଣ ହେବ ଅତ୍ୟାଧୁନିକ ମଲ୍ଟି ସ୍ପେଶାଲିଷ୍ଟ ଗ୍ରୀନ୍ଫିଲ୍ଡ ଟାଟା ମେମୋରିଆଲ ହସ୍ପିଟାଲ। L2 ପର୍ଯ୍ୟାୟରେ ସବୁ ସରକାରୀ ମେଡିକାଲ କଲେଜରେ କ୍ୟାନ୍ସର ଚିକିତ୍ସା ସୁବିଧା ଉପଲବ୍ଧ ହେବ। L3 ପର୍ଯ୍ୟାୟରେ ଜିଲ୍ଲାସ୍ତରୀୟ ସରକାରୀ ହସ୍ପିଟାଲରେ କ୍ୟାନ୍ସର ରୋଗ ନିରୂପଣ ସହିତ ପ୍ରାରମ୍ଭିକ ଚିକିତ୍ସା ମଧ୍ୟ ଉପଲବ୍ଧ ହେବ। ଏଥିପାଇଁ ସ୍ପେଶାଲ ପର୍ପଜ୍ ଭେହିକିଲ୍ ଗଠନ ହେବ, ଯାହାର ନାଁ ରହିବ ଓଡ଼ିଶା କ୍ୟାନ୍ସର କେୟାର ଫାଉଣ୍ଡେସନ। ଆଚାର୍ଯ୍ୟ ହରିହରକୁ ଅପଗ୍ରେଡ୍ କରାଯିବ ଏବଂ ଭୁବନେଶ୍ୱର ଗୋଟେ ନୂଆ ଟାଟା ମେମୋରିଆଲ ହସ୍ପିଟାଲ ସେମାନେ ବସେଇବେ। ତାପରେ ନେକ୍ସଟ ହେଉଛି L2 ଲେଭେଲ, ଯେଉଁଥିରେ କି L1ର ଅଧିକାଂଶ ଜିନିଷ ରହିବ, ଗୋଟେ ଦୁଇଟା ସ୍ପେଶାଲିଟି ଛାଡ଼ିକି ବାକି ସବୁ। ସେଇଟା ହେଉଛି ଆମର ଯେଉଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଅଛି, ସେଇଟାକୁ ଆମେ L2 ବୋଲିକି ଘୋଷଣା କରିବୁ, L2। ଏବଂ ସେଇଠେ ବି କ୍ୟାନ୍ସର ଫେସିଲିଟିଜ କରାଯିବ। ଆସନ୍ତା 5 ବର୍ଷରେ ଭାଗିଦାରୀ ଭିତ୍ତିରେ ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହେବ। ଏଥିପାଇଁ ଖର୍ଚ୍ଚ ହେବ 1,000 କୋଟି ଟଙ୍କା। ପ୍ରାରମ୍ଭିକ ପର୍ଯ୍ୟାୟରେ ଖର୍ଚ୍ଚ ହେବ 250-300 କୋଟି। ଏହାଦ୍ୱାରା ରାଜ୍ୟରେ ଉନ୍ନତମାନର କର୍କଟ ଚିକିତ୍ସା ଉପଲବ୍ଧ ହେବ ବୋଲି ଟାଟା ଗ୍ରୁପ୍ ଆଶା ରଖିଛି। ଏଭଳି ସରକାରୀ ଉଦ୍ୟମକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ଓଭରଅଲ୍ ଲାଇକ୍ ଦିସ୍ ପ୍ରୋଜେକ୍ଟ ୱିଲ୍ ଗୋ ଇନ୍ 3 ଫେଜେସ୍ ଆଣ୍ଡ ଦ ଓଭରଅଲ୍ କଷ୍ଟ ଇଜ୍ ସମଥିଙ୍ଗ ଅବଭ 1,000 କ୍ରୋର୍ସ। ବଟ୍ ଇନ୍ ଦ ଫର୍ଷ୍ଟ ଇୟର୍ ୱିଲ୍ ପ୍ରବ୍ଲି ଡୁ ଲାଇକ୍ 250-300 କ୍ରୋର୍ ଆଉଟ୍ଲେ ଆଣ୍ଡ ୱିଲ୍ ସେଟ୍ ଅପ୍ ସ୍ମଲର କ୍ୟାନ୍ସର ଫେସିଲିଟିଜ୍ କ୍ଲୋଜର୍ ଟୁ ପିପୁଲ୍ସ ହୋମ୍ସ। ଏଇଟା ଗୋଟେ ବହୁତ ଯୁଗାନ୍ତକାରୀ ପଦକ୍ଷେପ, ଆଉ ଏମିତି ହେବା ଉଚିତ। କାରଣ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଯଦି କେମୋ ବା ଅନ୍ୟାନ୍ୟ କ୍ୟାନ୍ସର ଟ୍ରିଟମେଣ୍ଟର ସୁବିଧା ରହିବ, ତ ବହୁତ ଗରିବ ଦୁଃଖୀ ଲୋକ ଯେଉଁମାନେ କି ଆସିପାରୁନାହାନ୍ତି, ଜାଣିପାରୁନାହାନ୍ତି କେମିତି ଆଡ଼ମିସନ ପ୍ରୋସିଡ଼ିଓର ବିଷୟରେ ଜାଣିପାରୁନାହାନ୍ତି, ଦିନ ଦିନ ଲମ୍ବା ଲମ୍ବା ଲାଇନ୍ ଲଗାଇଛନ୍ତି, ତ ସେମାନଙ୍କ ପାଇଁ ବହୁତ ସୁବିଧା ହେବ। ଟାଟା ଟ୍ରଷ୍ଟ 2 months ବ୍ୟାକ୍ ହେ ସାଇନ୍ଡ ଏ ବିଗ୍ ଏଗ୍ରିମେଣ୍ଟ ୱିଥ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଟୁ କ୍ରିଏଟ୍ ମଲ୍ଟିପଲ୍ କ୍ୟାନ୍ସର ସେଣ୍ଟର୍ସ ଇନ୍ ଦ ଷ୍ଟେଟ୍। ଦ ହୋଲ୍ ଆଇଡ଼ିଆ ଇଜ୍ ଦ ପେସେଣ୍ଟ, ଆଜ୍ ୟୁ ହେଭ୍ ସିନ୍ ଇନ୍ ଦିସ୍ ହସ୍ପିଟାଲ, ଦ ମେଜର ପ୍ରୋବ୍ଲେମ୍ ପେସେଣ୍ଟ ଫେସେସ୍ ଇଜ୍ ପେସେଣ୍ଟ ଇଜ୍ ପୁଅର, ହି କ୍ୟାନ୍ କମ୍ ୱାନ୍ସ, ହି କ୍ୟାନ୍ ନଟ୍ କମ୍ ଅଗେନ୍ ଆଣ୍ଡ ଅଗେନ୍, ସୋ ପେସେଣ୍ଟ ନିଡ୍ସ ଏ ବ୍ୟାକ୍ଅପ୍ ଆଣ୍ଡ ଏ ସପୋର୍ଟ। ସୋ ଇଫ୍ ଦ କ୍ୟାନ୍ସର ସେଣ୍ଟର ଇଜ୍ କ୍ରିଏଟେଡ୍ କ୍ଲୋଜ୍ ଟୁ ହିଜ୍ ହୋମ୍, ଆଟ୍ଲିଷ୍ଟ ହିଜ୍ ଲଟ୍ ଅଫ୍ ପ୍ରୋବ୍ଲେମ୍ସ ୱିଲ୍ ବି ସଲ୍ଭ। ଗତ May 6 ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଓ ଟାଟା ଟ୍ରଷ୍ଟ ମଧ୍ୟରେ ପ୍ରାରମ୍ଭିକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଚୁକ୍ତି ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଟାଟା ଟ୍ରଷ୍ଟ ଅଧ୍ୟକ୍ଷ ରତନ ଟାଟା ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମନୋଜ ଜେନା, News18 ଓଡ଼ିଆ। ଫୋକସ୍ ପଏଣ୍ଟରେ ଖବର ଏତିକି, ନମସ୍କାର।